आज ମୁଁ ଯାଉଛି ଭୁବନେଶ୍ୱରର ପ୍ରଖ୍ୟାତ ମନ୍ଦିର ଲିଙ୍ଗରାଜ ମନ୍ଦିର। ଏହି ମନ୍ଦିର ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିର ହେଉଛି ଗୋଟିଏ ମନ୍ଦିର ଯେଉଁଠି ହରି ଆଉ ହର ଉଭୟ ପୂଜା ପାଆନ୍ତି, ଯେଉଁଠି ଉଭୟ ତୁଳସୀ ଆଉ ବେଲପତ୍ର ଲାଗି ହୁଏ। ଆପଣ ଜାଣିଛନ୍ତି କି କୌଣସି ଶିବ ମନ୍ଦିରରେ ତୁଳସୀ ଲାଗି ହେବାର, କିନ୍ତୁ ଏହି ଗୋଟିଏ ମନ୍ଦିର ଯେଉଁଠି ତୁଳସୀ ପୂଜା କରାଯାଏ। ଏହି କ୍ଷେତ୍ର ଏକାମ୍ର କ୍ଷେତ୍ର ଭାବରେ ମଧ୍ୟ ପରିଚିତ। ଏହି ମନ୍ଦିର ଭିତରେ ବହୁତ ଗୁଡ଼ାଏ ଛୋଟ ଛୋଟ ମନ୍ଦିର ଅଛି। ଏଠି ବହୁତ ଗୁଡ଼ାଏ ଫେଷ୍ଟିଭାଲ, ରଥଯାତ୍ରା, ଚନ୍ଦନ ଯାତ୍ରା, ଜାଗର ଇତ୍ୟାଦି ବହୁତ ଭଲ ଭାବରେ ପାଳନ କରାଯାଏ। ଏହି ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି ଯେଉଁଠି ମୁଁ ଏହି ମନ୍ଦିର ଭିତରର ଭିଡ଼ିଓଗ୍ରାଫି କରିପାରୁଛି। ଏହି ମନ୍ଦିର ସାମ୍ନାରେ ଗୋଟେ ସୁନ୍ଦର ପୋଖରୀ ଅଛି। ଏହାର ଚାରିପଟେ ସୁନ୍ଦର ପାର୍କ ମଧ୍ୟ ଅଛି। ଆପଣ ଥରେ ଏଠିକି ଆସନ୍ତୁ ନା। ଏହି ମନ୍ଦିର ଷ୍ଟେସନ ଆଉ ଏୟାରପୋର୍ଟରୁ ମାତ୍ର 2ରୁ 2.5 କିଲୋମିଟର ରେଡ଼ିୟସରେ ଅଛି। ଏଠି ଶୌଚାଳୟ, ଖାଇବା ପିଇବାର ବହୁତ ଭଲ ବ୍ୟବସ୍ଥା ମଧ୍ୟ ଅଛି। ମନ୍ଦିର ଭିତରକୁ ପ୍ରବେଶ କରିବାର କୌଣସି ଟିକେଟର ଆବଶ୍ୟକତା ନାହିଁ। ଆପଣ ଥରେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଯଦି ମୋର ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।